ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଅଛି ଦଳପଡ଼ା 24 ପ୍ରହର ନାମଯଜ୍ଞ ଯେଉଁ ଚାଲିଛି ସେ ପାଖରେ ଅଛି। ଆଉ ମୁଁ ନାମଯଜ୍ଞର କିଛି ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ରଥମେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖିବେ, ଦେଖନ୍ତୁ ନାମଯଜ୍ଞରେ କେତେ ବଡ଼ ଆୟୋଜନ କରାଯାଇଛି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓ ମୁଁ ଦେଖୁଛି, ତା ଗେଟ୍ଟା ପ୍ରଥମେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ ପିଲାଙ୍କ ଖେଳନା ଯେଉଁ ବେଲୁନ୍ କହୁଛନ୍ତି ଦୁଇଟା ଆସିଛି, ଏଇଠି ହେଉଛି ଆମର ଡେଇଁବାର ପିଲାମାନଙ୍କ ପାଇଁ, ଗୋଟେ ଛୋଟ ଦୋଳି ଆସିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି କେତେ ମଜାରେ, ଯେଉଁ ଦଳପଡ଼ାରେ ଚାଲିଛି 24 ପ୍ରହର ନାମଯଜ୍ଞ। ଏବେ ବାହାରିକି ଆସିଲୁ ଆମେ, ଦିନ ଟିକେ ତଳୁ ଆସିବା, ଟିକେ ତଳକୁ ଯାଇକି ଆସିବା ଟିକେ। ମଣ୍ଟୁ ଘରେ କରିଛନ୍ତି, ଦେଖ ଦେଖ ଚମିନ୍ଦୁ କରିଦେ। ତୁ ଜାଣିଛୁ ଏଇ ତମକୁ ବଢ଼ିଆ
ଆମର ଆଉ ପଚାରିକି କହିବା ଆପଣମାନେ ସବୁ ଯାଆନ୍ତୁ।